କିଛି ଲୋକ ଅଛନ୍ତି, ସୋସିଆଲ ମିଡ଼ିଆଟାକୁ ଭାବୁଛନ୍ତି ତାଙ୍କ ବାପ ସମ୍ପତ୍ତି। ଆଉ କିଛି ଲୋକ ଅଛନ୍ତି, ସେମାନେ ଭାବୁଛନ୍ତି ଆମେ ସୋସିଆଲ ମିଡ଼ିଆରେ ଆମେ ହିଁ ରାଜା, ଆମେ ହିଁ ଯାହା କରିପାରିବୁ, ଆମ ମନ ଇଚ୍ଛା। ଆଉ ଏଠିକି ଯଦି କିଏ ଆସିଲା, ଲାଇଭ୍ କଲା କି କ'ଣ କଲା, ତାଙ୍କର ଆଉ ଦେହ ସହିଲାନି, ଶହେ ଶହେରେ ତାଙ୍କର ଫାଟିଲା। କାହା ନାଁରେ ମିଛ ଆଲିଗେସନ୍ ଆଣିବା, ସେ ତାଙ୍କ ମନ ଇଚ୍ଛା, ସେମାନେ ଯାହା ପାରୁଛନ୍ତି କରୁଛନ୍ତି। ଆଉ ତାପରେ ସେମାନେ କ'ଣ କରୁଛନ୍ତି ନା, କିଛି ଧରମ ଭଉଣୀ ଧରିକି ବୁଲୁଛନ୍ତି। ଦେଖିବା, ଯେମିତି କିଛି ନେତାମାନେ କିଛି କୁତା ଧରିକି ବୁଲନ୍ତି, ସେମିତି ଏମାନେ କ'ଣ କରୁଛନ୍ତି, କିଛି ଧରମ ଭଉଣୀ ଧରିକି ବୁଲୁଛନ୍ତି। କାହିଁକିନା ଯାହା ବି ହେଲେ ଧରମ ଭଉଣୀ ମାନେ ଟିକେ ସାକ୍ଷୀ ଦେବେ ନା। କିନ୍ତୁ ଏ ଶଳା ଟିକେ ବୁଝିପାରୁନି, ଧରମ ଭଉଣୀ ମାନେ ତତେ ଶହେ ଶହେରେ ମାରିକି ଛାଡ଼ିବେ। ତୁ ଜାଣିପାରୁନି ରେ ମୂର୍ଖ, ତୁ ଜାଣେ ଭଲ କି ତୋ ପିଠିର ଗୋଡ଼ ଦେଇକି ସେମାନେ ଉପରକୁ ଚଢ଼ୁଛନ୍ତି। ଆଉ ତୁ ଭାବୁନୁ, ବୁଲି ବୁଲି ଯେଉଁ ମା ତା ନାଁରେ ପ୍ରଚାର କରୁନୁ, ଆ ତା ଲାଇଭ୍ରେ ଯାଇକି ଯେଉଁ କହୁନୁ ନା, ସିଏ ମୋତେ ବ୍ଲେମ୍ କଲା, ସିଏ ମୋତେ ଏବେ ତୋତେ କ'ଣ ବ୍ଲେମ୍ କରିଥିଲା ସେଇଟା କହବେ ବେ। ତୁ କାହିଁକି ଏମିତି କହୁଛୁ? ଯେଟା କହିବୁ ସତ କଥା କହ। ତୋତେ କ'ଣ କିଏ ବ୍ଲେମ୍ କରିଛି ବେ? ତୁ କହୁନୁ, ମୁହଁ ଖୋଲିକି କହ, ସାମ୍ନାକୁ ଆବେ। ତୁ ଛକା ଭଳିଆ କାହିଁ ହଉଛୁ? କାହିଁ ତୁ ଲୁଚିକି ରହୁଛୁ ବେ? ଯେଉଁମାନେ କୁକୁର, ସେମାନେ ଆ ତା ଲାଇଫ୍ରେ ବୁଲି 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 ଆଡ଼ଭର୍ଟାଇଜ୍ କରନ୍ତି, ହେଲା। ଯେଉଁମାନେ କୁକୁର, ଯେଉଁମାନେ ଭଲ ଲୋକ, ସେମାନେ ପୁରା ଚୁପଚାପ ରୁହନ୍ତି, ବୁଝିଲୁ? ଆଉ ଭଲ କି ମନେ ରଖିଥା, ଗୋଟେ କଥା ମୁଁ ଆଜି କହୁଛି। ଓଡ଼ିଆରେ ଏଇଟା ଗୋଟେ ଭଲ ପ୍ରବାଦ ଅଛି, ଶୁଣ, କାନ ଖୋଲିକି ଶୁଣି ରଖ କହୁଛି। ଷେଣ୍ଢର ହଜାରେ ନାତି, କିନ୍ତୁ ମଲା ବେଳକୁ କେହି ନାହାନ୍ତି। ଏଇଟା ଭଲ କି ମନେ ରଖିଥା। ତତେ ପ୍ରଥମ ଥର ପାଇଁ କହିଲି, ହେଲା, ମନେ ରଖିଥା।